ବହୁତ ବଢିଆ, ମୁଁ ତ ବହୁତ ଖୁସି ଜାଣିପାରୁଥିବେ କ'ଣ ପାଇଁ, କାରଣ ଏମିତି କେବେ ମୋ ଲାଇଫରେ ଘଟିନି ଯେ ଦୁଇ ଜଣ ତରୁଣୀ ଆସି ମୋ ପାଖକୁ ଆସି ଏମିତି ପ୍ରକାର ଏତେ ମିଛ କୁହନି ଆଉ ଥରେ ପୁନର୍ବାର କହିବା ପାଇଁ ଚାହିଁବି ଯେ ରିୟା ଏବଂ ନେହାଙ୍କ ପାଇଁ ଗୋଟେ ଜୋରଦାର କରଦଳୀ ହଉ, ବହୁତ ସୁନ୍ଦର ନୃତ୍ୟ ପ୍ରଦର୍ଶନ କଲେ, କଣ କହିବେ ପ୍ରୀତମ ଭାଇ? ଭୋପାଲ ବଢିଆ ଲାଗିଲା, ସିଙ୍କ୍ରୋନାଇଜ୍ କଷ୍ଟ୍ୟୁମ୍, ମାନେ ମତେ ଲାଗିଲା ଯେ ଦି ଜଣ ନୁହଁ ଜଣେ ନାଚୁଛି ବୋଲି, ବହୁତ ବଢିଆ, ବହୁତ ବଢିଆ, ଗଡ୍ ବ୍ଲେସ୍ ୟୁ, ସୁପର୍ବ, ଥ୍ୟାଙ୍କ ୟୁ, ଭେରି ନାଇସ୍, ଭେରି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଲାଗୁଥିଲା, ଗୋଟେ ବଢିଆ ଟିଭିରେ ବସିକି ଘରେ ଆରାମସେ ରିଲାକ୍ସ ହେଇକି ଗୋଟେ ସୁନ୍ଦର ଡୁଏଟ୍ ପରଫର୍ମାନ୍ସ ଆମେ ଦେଖୁଛୁ, ଭେରି ବ୍ୟୁଟିଫୁଲ୍, ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ନୃତ୍ୟ ପରିବେଷଣ କରେ, ବସି ଯାଆନ୍ତୁ ନିଜ ଆସନରେ। तरंग परिवार महामुकाबला सीजन 5।